ବଢ଼ି ଚାଲିଛେ ଚିଟ୍ଫଣ୍ଡ ଏଜେଣ୍ଟଙ୍କର ଦୁଃଖ। ଜମାକାରୀଙ୍କର ଠାନୁ ରିସ୍ମିର ଶିକାର ହେଉଛନ୍ ଏଜେଣ୍ଟ। ଧରା ଛୁଆ ନେଇଦେବା ଚିଟ୍ଫଣ୍ଡ କମ୍ପାନୀ। ଇଚ୍ଛା ମରଣ ଲାଗି ରାଷ୍ଟ୍ରପତିଙ୍କୁ ଚିଠି, ଆରୁ ସହି ନେଇ ପାର୍ବା ଲୋକ ଲଜା ଅପମାନାର ପୋଲିସ କେସ। ଯେନ୍ ଆଡ଼େ ଗଲେ ଜମାକାରୀଙ୍କ ରିସ୍ମିର ଶିକାର ହେଉଛନ୍ ଚିଟ୍ଫଣ୍ଡ ଏଜେଣ୍ଟ। ଆଇନର ଜାଲେ ଗୋଟେ ପ୍ରକାର ଛନ୍ଦି ହେଇଛନ୍, ଆରୁ ଶାରୀରିକ ମାନସିକ ଚା ଭିତରେ ଦିନ କାଟୁଛନ୍ ଚିଟ୍ଫଣ୍ଡ ଏଜେଣ୍ଟ। ଏଜେଣ୍ଟଙ୍କ ଜରିଆରେ କୋଟି କୋଟି ଟଙ୍କା ସାଧାରଣ ଲୋକ ଜମା କରିଥିଲେ, ହେଲେ ସବୁ ବୁଡ଼ି ଯାଇଛେ। ଏବେ ଆରୁ ଧରା ଛୁଆ ନେଇଦେବା ଚିଟ୍ଫଣ୍ଡ କମ୍ପାନୀ ଆର୍ ଲୋକଙ୍କ ରିସ୍ମିର ଶିକାର ହେଉଛନ୍ ଏଜେଣ୍ଟ। ସେସ୍କେ ଲୋକ ଲଜା ସହି ନାଇପାରି ରାଷ୍ଟ୍ରପତିଙ୍କୁ ଇଚ୍ଛାମରଣ ଆବେଦନ ଲାଗି ଚିଠି ଲେଖିଛନ୍। ଯେତେ ବି ଆମେ ଏଜେଣ୍ଟ ଭାଇମାନେ ଥିଲୁ, ବହୁତ କଷ୍ଟ ଉପରେ ଯେ ଧନମାନେ ଏଇଟା ଦେଇଛୁ ସମସ୍ତଙ୍କର କଷ୍ଟମରମାନଙ୍କର ପଇସାକି କଲେକ୍ସନ୍ କରିକି ଆଣିକି ସାଇ ପ୍ରସାଦ ଗ୍ରୁପ୍ ଅଫ୍ କମ୍ପାନୀରେ ଡିପୋଜିଟ୍ କରିଛୁ, ଆଉ ସେଇଟା ସରକାର କୌଣସି ପ୍ରକାର ଆମର ନାଇଁ ଶୁଣିବାର। ଯାହା କହିଲେ ବି ସେ ବିଭିନ୍ନ ପ୍ରକାର ଯୋଜନା କରୁଛି, ଆମର ପଇସା ଦେବା ଲାଗି ବି ତାହାକେ ଦୁଃଖ ଲାଗୁଛେ। ସେଥିରେ ଆମେ ରାଷ୍ଟ୍ରପତିକି ଆମେ ଇଚ୍ଛା ମୃତ୍ୟୁ ଲାଗି ଗୋଟେ ଦାବିପତ୍ର ରଖିଛୁ। ଘଟଣାକେ ପ୍ରାୟ 10 ବର୍ଷ ବିତି ଯାଇଥିଲେ ବି ଜମାକାରୀ ଟଙ୍କା ଫେରି ନେଇ ପାଇବା। ରାଜ୍ୟ ସରକାର ଚିଟ୍ଫଣ୍ଡ ମାମଲାନେ କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ କରିଛନ୍ ଏଜେଣ୍ଟମାନେ। କର୍ପସ୍ ଫଣ୍ଡରେ ଟଙ୍କା ଥିବାର ସତ୍ତ୍ୱେ ଜମାକାରୀଙ୍କୁ ଏବେ ତକ୍ ନାଇଁ ମିଲ୍ବା ଟଙ୍କା। ରାଜ୍ୟ ସରକାର ଭିନ୍ ଭିନ୍ ଚିଟ୍ଫଣ୍ଡ କମ୍ପାନୀମାନଙ୍କଠାନୁ ସମ୍ପତ୍ତି ଜବତ କରିଥିବାର ବେଲ୍କେ ଜମାକାରୀଙ୍କୁ ପଇସା ନାଇଁ ଫେରାବା। ବଛର ବଛର ବିତି ଚାଲିଛି ଆର୍ ଚିଟ୍ଫଣ୍ଡ ଏଜେଣ୍ଟମାନଙ୍କର ମୃଦୁଖା ବଢ଼ି ଚାଲିଛେ। ରାଜ୍ୟ ସରକାରଙ୍କର ଅବହେଳା ଲାଗି ଆମେ ଏନ୍ତା ଜୀବନ କାଟୁଛୁ ବୋଲି କହିଛନ୍ ଏଜେଣ୍ଟମାନେ। ଏବେ ରିସେଣ୍ଟ 4-5 ଦିନ ହେଉଛେ, ଯେନ୍ଟାକି ମାନେ ସୁପ୍ରିମକୋର୍ଟ ରାୟ ଦେଇଛନ୍ ଯେ ସିବିଆଇକି ଆଉ ସରକାରକେ ନୋଟିସ୍ କରିଛନ୍ ଯେ ମାନେ କେତେ ଦୂର କାଣା ଯାଇଛେ, ମୋତେ ଟୋଟାଲ ତଦାରଖ ଯାହା କହିଛେ ସବୁ ରିପୋର୍ଟ ଦିଅ ବୋଲି କହିଛନ୍। ଯେନ୍ଟାକି ସେଟା ଖାଲି ଲାଷ୍ଟ ଭରସା ଅଛେ, ସେଟା ଯଦି ଆମର ସୁପ୍ରିମକୋର୍ଟରୁ ନାଇଁ ହେଲା କିଛି ବୋଲେ ଆମେ ଆଉ କାଁ କର୍ମୁ, ସିଧା କଦା ଆମର ରାଷ୍ଟ୍ରପତିକେ ଇଚ୍ଛା ମୃତ୍ୟୁ ଇଟା ଗୋଟେ କର୍ବାର୍ ଲାଗି ଗୋଟେ ଲେଖା ପ୍ରଦାନ କର୍ବାର୍ ଲାଗି ଭାବିଛୁଁ ଲାଷ୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟର ଅର୍ଡ଼ର ପାଇ ସାରିଲା ପରେ ବି ନବୀନ ପଟ୍ଟନାୟକ ସରକାର ଏଥିଲାଗି ଦାୟୀ, ଏଜେଣ୍ଟମାନେ ହରଣଘଣାରେ ପଡ଼ିଛନ୍, ସେମାନେ ହେଉଛନ୍ ନିରୀହ। ସରକାର ନବୀନ ପଟ୍ଟନାୟକ ସରକାର ଯେତିକି ଜଲ୍ଦି ହେବା ଗରିବ ଲୋକମାନଙ୍କର ପଇସାକେ ଫେରାବାର କଥା ଏଜେଣ୍ଟ ମାଧ୍ୟମରେ, ଏଜେଣ୍ଟମାନେ ବର୍ତ୍ତମାନ ରୋଡ଼ ରାସ୍ତାରେ ଚାଲି ନାଇଁ ପାର୍ବା, ସେମାନେ ତାଙ୍କର ଜମିବାଡ଼ି ବିକ୍ରି କରିକି ଲୋକମାନଙ୍କୁ କେମିତି ହିସାବରେ ପଇସା ସୁଝବେ ସେ ହିସାବରେ ବିକ୍ରି ଲାଗିଛନ୍, ଆର୍ ନବୀନ ପଟ୍ଟନାୟକ ସରକାର ହିଁ ଏଥିର୍ ଲାଗି ଦାୟୀ। 10 ବର୍ଷ ଏତକା ସମୟ ହେଲାନ, ଅଭିଶପ୍ତ ଜୀବନ କାଟୁଛନ୍ ଏଜେଣ୍ଟମାନେ। ନ୍ୟାୟ ପାଇବା ଆଶା ବି ଭାଙ୍ଗି ଗଲାନ, ଏବେ ଇଚ୍ଛା ମରଣର ବାଟ ବାଛିଛନ୍। ରାଷ୍ଟ୍ରପତିଙ୍କୁ ଚିଠି ଉତ୍ରୁ ଆଗେ କାଣା ହେବା ଇଟା ଦେଖ୍ବାକେ ବାକି ରହିଲା। ସୁବର୍ଣ୍ଣପୁର ବିନିକାନୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।